ଜୟ ଜଗନ୍ନାଥ। ବନ୍ଧୁଗଣ, ଏ ଭିଡ଼ିଓକୁ ଦେଖନ୍ତୁ। ମୁଁ ଜୟ ନାରାୟଣ ମିଶ୍ରଙ୍କୁ କହିବା ପାଇଁ ଚାହେଁ, ଆପଣ କ'ଣ ଭିକାରୀ କି? ଆପଣଙ୍କ ଚା'ର ମୂଲ୍ୟ ପରା ଲକ୍ଷେ ଟଙ୍କା। ସେ ତ ବହୁତ ଧନୀ ଲୋକ, ତାଙ୍କୁ ଦରମାର ଆବଶ୍ୟକତା ନାହିଁ। ତ ଦରମା ନ ନେଲେ ବି ତାଙ୍କୁ କିଛି, ତାଙ୍କ ବାପା ଟଙ୍କାଟେରେ ଦରମା ନେଉଥିଲେ, କାରଣ ସେମାନଙ୍କୁ ଆବଶ୍ୟକ ନାହିଁ। ସେମାନେ ସେ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲିର, ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ। କିନ୍ତୁ ସେ ଏଇ ଆଦର୍ଶଟା ତାଙ୍କ ବିଜେଡ଼ି ଦଳ ପାଇଁ ଲାଗୁ କରିଥାନ୍ତେ, କାରଣ ବିଜେଡ଼ିର ସେ ମୁଖ୍ୟ ଯେତେବେଳେ, କାରଣ ବିଜେଡ଼ି ଦଳ ହିଁ ବାରମ୍ବାର ବିଧାନସଭାରେ ପ୍ରମିଳା ମଲ୍ଲିକ ଏବଂ ବିଜେଡ଼ି ଦଳର ସମସ୍ତେ ବାରମ୍ବାର ଏଟାକୁ ଗୋଟେ ଚାପ ସୃଷ୍ଟି କରିଥିଲେ। ତ ଏଥିରେ ଯେହେତୁ ସେ ଦଳର ଅଧ୍ୟକ୍ଷ ଏବଂ ଦଳର ନେତା, ନିଶ୍ଚିତ ଭାବରେ ସେ ତାଙ୍କର ବିଧାୟକମାନଙ୍କୁ ଅନୁମତି ଦେଇଥିବେ। ତା ଫଳରେ ସେମାନେ ଏଇଟା ମାନେ ଏଇ ପ୍ରସ୍ତାବ ଗୁଡ଼ାକ ବିଧାନସଭାରେ ଆଣିଥିଲେ। ଅନେକ ଜିନିଷ ଅଛି, ଖଣି ଖାଦାନରୁ କୋଟି କୋଟି, ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଅଛି ଏଠି। ତାଙ୍କୁ କ'ଣ ସାମାନ୍ୟ ଏଇ ଦରମା ଟିକେ ତାଙ୍କୁ କ'ଣ ଆବଶ୍ୟକତା ଅଛି?